ସାର୍, ଆପଣଙ୍କ ପରିଚୟଟା? ମୋ ନାଁ ବିଜୟ ଦାସ। 25 ବର୍ଷ ଭିତରେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ଗରିବ ଲୋକମାନଙ୍କୁ ହଇରାଣ କରିବା, ଗରିବ କଲ୍ୟାଣ ଯୋଜନା ଯେଉଁ କେନ୍ଦ୍ର ସରକାର ଦେଇଥିଲେ ତାକୁ ହଡ଼ପ କରିବା, ତା ବିରୁଦ୍ଧରେ ଆଜି ଆମର ବିଜୟ ହୋଇଛି। ସେଥିପାଇଁ ଆମର ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଜୟଲାଭ କଲା ପରେ ଆଜି ସବୁ ମନ୍ତ୍ରୀ, ବିଧାୟକମାନଙ୍କୁ ଆଉ ଏମ୍ପିମାନଙ୍କୁ ଆଜି ରାଜ୍ୟ ତରଫରୁ, ଓଡ଼ିଶାବାସୀ ତରଫରୁ ସମ୍ବର୍ଦ୍ଧନା ଦିଆଗଲା। ଭାବୁଛନ୍ତି ଆଗକୁ 2024 ଯେଉଁ ନିର୍ବାଚନ ହେଲା, ନୂଆ ସରକାର ଆସିଲା, ମାନେ ଲୋକଙ୍କର କିଛି ଉପକାର ହେବ? ଆମେ ନିର୍ବାଚନ ବେଳେ କଥା ଦେଇଥିଲୁ, ନିର୍ବାଚନ ପରେ ଆମେ 6 ଘଣ୍ଟା ଭିତରେ ପୁରୀ ଜଗନ୍ନାଥ ମନ୍ଦିରରେ ଆମେ ଚାରିଦ୍ୱାର ଖୋଲିଲୁ। ଚାଷୀମାନଙ୍କ ପାଇଁ ଆମେ 3100 ଟଙ୍କା ମଣ୍ଡି ବାବଦରେ ଧାନ କୁଇଣ୍ଟାଲ ଯେଉଁ ଡିକ୍ଲାର କରିଥିଲୁ, ତାହା ମଧ୍ୟ କରିଲୁ ଆମେ। ଆଉ 3 ମାସ ଭିତରେ ଆମେ ସୁଭଦ୍ରା ଯୋଜନାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆମର ଘୋଷଣା କରାଯିବ। ଆଗକୁ ଆଉ ଏଇଭଳି ଭାବରେ ନୂଆ ନୂଆ ଯୋଜନା ହେବ। ଆମେ ଆଗକୁ ନିଶ୍ଚିତ ଭାବେ ବିଜୟର ଯାତ୍ରା ଆଗେଇ ନେବୁ। ସାର୍, ଆପଣ ଦେଖୁଥିବେ ଯୋଉ ବିଜେଡି ଏବଂ ବିଜେପି ଏବଂ ବବି ଦାସଙ୍କ ଘରେ କ୍ୱାର୍ଟର ଯୋଉ ସୁଇମିଂ ପୁଲ କରିଥିଲେ ଏବଂ ସମସ୍ତେ ଯାଇକି ପଶିଥିଲେ, ତାପରେ ଗୋଟେ ମହିଳା ସାମ୍ବାଦିକ ଜଣ ଯାଇଥିଲେ ଏବଂ ତାଙ୍କୁ କୁକୁର ମଧ୍ୟ ଛାଡ଼ି ଦେଇଥିଲେ। ଏଭଳି ଏକ କିଭଳି ଘଟଣା ଦେଖନ୍ତୁ, କେମିତି ଲୁଟୁଛନ୍ତି ବିଜେଡି ବାଲା। ତ ସେ ବିଷୟରେ ଆପଣ କ'ଣ କହିବେ? ଆପଣମାନେ ଦେଖୁଥିବେ, ଆମର ସମାଜର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ତାଙ୍କର ଦାୟିତ୍ୱ, ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ। କିନ୍ତୁ ଜଣେ ବିଧାୟକ କୁକୁର ଲଗାଇବା ଏହା ଏକ ନିନ୍ଦନୀୟ କଥା। ଆମେ ସମସ୍ତେ ଘୃଣା କରୁଛୁ ଆଉ ନିନ୍ଦା ମଧ୍ୟ କରୁଛୁ। ଏଇଟା ଠିକ୍ କରାଗଲାନି। ୟା ପରେ ପଦକ୍ଷେପ ନିଆଯିବା ନିତାନ୍ତ ଦରକାର କି ନାହିଁ? ନିଶ୍ଚିତ ପଦକ୍ଷେପ ନେବା ନିହାତି ଦରକାର। ଜନସାଧାରଣ ମଧ୍ୟ ଏ ବାବଦରେ ସମସ୍ତେ ପ୍ରତିବାଦ କରିଛନ୍ତି। ମିଡ଼ିଆ ଭାଇମାନଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଗଲା, ଯେଉଁଭଳି ଭାବରେ କୁକୁର ଲଗାଗଲା, ଏଇଟା ବହୁତ ଅତି ଦୁଃଖର ବିଷୟ ଆଉ ନିନ୍ଦନୀୟ କଥା। ଆ ପରେ ନିଶ୍ଚିତ ଭାବେ ପଦକ୍ଷେପ ନେବା ଉଚିତ। ସାର୍, ଆଉ ଗୋଟେ କଥା ଆପଣଙ୍କୁ କହୁଛୁ, ଏ ତ ଗଲା, କିନ୍ତୁ ଯୋଉ ମହିଳାମାନଙ୍କୁ ନିର୍ଯାତନା ଦେଉଛି ପରୀ, ଏପର୍ଯ୍ୟନ୍ତ 24 ବର୍ଷରେ କୌଣସି ପାଇଲେନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରାଜଭବନରେ ଯାଇ ଦେଖା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ନିଶ୍ଚୟ ମୁଁ ତଦନ୍ତ ହେବ କହୁଛନ୍ତି। ତ ସେ ବିଷୟରେ ଆପଣ କ'ଣ ସୂଚନା ଦେବେ? ଆମେ ତ ଖୁବ୍ ନିକଟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆସ୍ତେ ଆସ୍ତେ ସବୁ ପଦକ୍ଷେପ ନିଆଯିବ, ସେମାନଙ୍କୁ ମଧ୍ୟ ନ୍ୟାୟ ଦିଆଯିବ, ଏଥିରେ ସନ୍ଦେହ ନାହିଁ। ବହୁତ ଧନ୍ୟବାଦ।